ହାଏ ହ୍ୟାଲୋ ଜୁହାର, ମୁଁ ଜିତ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ କୋଶ୍ଚିନ୍ ଷ୍ଟୁଡ଼ିଓକୁ। ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଦେଖିବା ଓ ଜାଣିବା କପିଳାସ ମନ୍ଦିର ବିଷୟରେ। ଆଉ ହଁ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଦ୍ୟରୁ ଭୁଲିବେ ନାହିଁ। ଆଉ ଆଗରୁ ଆପଣ କାହା ସହିତ କପିଳାସ ମନ୍ଦିର ଯାଇଛନ୍ତି କି ନାହିଁ ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମନ୍ଦିର ମାଳିନୀ ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶା ରାଜ୍ୟର ଢେଙ୍କାନାଳ ଜିଲ୍ଲାରେ ଏହି ତୀର୍ଥସ୍ଥଳୀଟି ଅବସ୍ଥିତ। ଏହି ସ୍ଥାନକୁ ଯିବାକୁ ହେଲେ 1352 ଶ୍ରେଣୀ ଦେଇ ଯିବାକୁ ହୁଏ। ଯଦି ଆପଣ ସହଜ ସୁଖରେ ଏହି ମନ୍ଦିରକୁ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଗାଡ଼ି ମାଧ୍ୟମରେ ମଧ୍ୟ ଯାଇପାରିବେ। କିନ୍ତୁ ମୁଁ ଓ ମୋ ସାଥିମାନେ ଡିସାଇଡ୍ କଲୁ କି ମନ୍ଦିରକୁ 1352 ପାହୁଚ ଦେଇ ଯିବୁ। ତ ଚାଲନ୍ତୁ ଏବେ ଜାଣିବା କି କେମିତି ପ୍ରଭୁ ଶିବ ଏହି କପିଳାସ ପର୍ବତ ଶିଖରକୁ ଆସି ପୂଜା ପାଉଛନ୍ତି। ପ୍ରଭୁ ଶିବଙ୍କୁ କପିଳାସ ପର୍ବତକୁ ଆଣିଥିଲା କିଏ? ଏହି ମନ୍ଦିରକୁ ନେଇ ଅନେକ ପୌରାଣିକ ମତ ରହିଛି। ପୌରାଣିକ ମତ ଅନୁସାରେ ତୃତୀୟ ଯୁଗରେ ରାବଣ ପ୍ରଭୁ ଶିବଙ୍କର ବଡ଼ ଭକ୍ତ ଥିଲା। ରାବଣ ଦିନେ ନିଜ ଭକ୍ତିର ପରୀକ୍ଷା ଦେବାକୁ ଯାଇ ନିଜ ମୁଣ୍ଡକୁ କାଟି ପ୍ରଭୁ ଶିବଙ୍କ ଲିଙ୍ଗରେ ଅର୍ପଣ କରିଥାଏ। ଏହି ସମୟରେ ପ୍ରଭୁ ଶିବ ରାବଣଙ୍କୁ ଦେଖାଦେଲେ ଓ କହିଲେ, ମୁଁ ତୁମ ତପସ୍ୟାରେ ଆନନ୍ଦିତ ହୋଇଛି, ଏବେ କୁହ କାହିଁକି ତୁମେ ମୋତେ ତପସ୍ୟା କରୁଥିଲ? ରାବଣ କହିଲା, ମୁଁ ଆଜି ଯେଉଁ ବର ମାଗିବି କ'ଣ ଆପଣ ଦେଇପାରିବେ? ଭଗବାନ ଶିବ ମଧ୍ୟ ରାଜି ହୋଇଗଲେ ଏବଂ ରାବଣର ମନ ଇଚ୍ଛା ବର ଦେବା ପାଇଁ ରାଜି ହୋଇଗଲେ। ରାବଣ ବର ମାଗିଲା କି, ପ୍ରଭୁ ମୁଁ ଆପଣଙ୍କୁ ଲଙ୍କା ନେଇଯିବାକୁ ଚାହେଁ। ଶେଷରେ ଭଗବାନ ଶିବ ରାବଣ ସହିତ ଯିବା ପାଇଁ ରାଜି ହୋଇଗଲେ। ଭଗବାନ ଶିବଙ୍କୁ ଲଙ୍କା ନେଇଯାଇଥିବା ସମୟରେ ରାବଣକୁ ଭୀଷଣ ଶୋଷ ହେଲା। ସେ ଭାବିଲା ଶିବଲିଙ୍ଗକୁ କେଉଁ ସ୍ଥାନରେ ଥୋଇଦେଇ ସେ ଝରଣାରୁ ଟିକିଏ ପାଣି ପିଇ ନିଜ ଶୋଷ ମିଟେଇ ଦେବ। ରାବଣ ଗୋଟିଏ ସ୍ଥାନରେ ଅଟକି ଗଲା। ଏହି ସମୟରେ ଗୋଟିଏ ଲୋକ ତା ସାମ୍ନାରେ ପାଣି ଭାର ଦେଇ ଯାଉଥିଲା। ରାବଣ ସେହି ଲୋକକୁ ପାଣି ମାଗି ପିଇଲେ। ଏହି ସମୟରେ ସେ ଶିବଲିଙ୍ଗକୁ ଗୋଟିଏ ପଥର ଉପରେ ରଖିଦେଇଥିଲେ। ପାଣି ପିଇ ଶିବଲିଙ୍ଗକୁ ଉଠାଇବା ପାଇଁ ଚେଷ୍ଟା କଲେ। ରାବଣ ଆଉ ସେହି ସ୍ଥାନରୁ ଶିବଲିଙ୍ଗକୁ ଉଠାଇ ପାରିଲେ ନାହିଁ। ଠିକ୍ ସେହି ସମୟରେ ଶିବ ପ୍ରକଟ ହୋଇ କହିଲେ, ମୁଁ ଆଜିଠାରୁ ଏହି ସ୍ଥାନରେ ପୂଜା ପାଇବି, ତୁ ଏହି ସ୍ଥାନରେ ମୋତେ ପ୍ରଥମେ ପୂଜା କରିବୁ। ରାବଣ ଭଗବାନ ଶିବଙ୍କର କଥା ମାନି ଏଠାରେ ରାବଣ ପୂଜାର୍ଚ୍ଚନା କଲେ। ଅନେକ ଦିନ ଗଲା। ସେତେବେଳେ ଗଙ୍ଗବଂଶର ରାଜା ଥିଲେ ରାଜା ନରସିଂହ ଦେବ, ଯିଏକି ପର୍ବତର ଶିଖରରେ କପିଳାସର ଭବ୍ୟ ମନ୍ଦିର ତିଆରି କରିଛନ୍ତି।
ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ଆଉ ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଇଏ ଭିଡ଼ିଓ ହୁଏତ ଆପଣଙ୍କ ପାଇଁ ଫ୍ରି ପାରେ, କିନ୍ତୁ ଆମ ପାଇଁ ଏହା ଗୋଟେ କନଫିଡେନ୍ସର ସୋର୍ସ ହେ।